ମୋଦୀ ସରକାରରେ ପୂର୍ବୋଦୟ ବିକାଶର ଚିତ୍ର ନୂଆ ରୂପ ପାଇଛି। ସମ୍ବଲପୁର ତାଳଚେରକୁ ଯୋଡୁଥିବା ଏହି ସୁଦୀର୍ଘ ରେଳପଥ ପୂର୍ବରୁ ଥିବା ସିଙ୍ଗଲ ଲାଇନ ଏବେ ଡବଲ ହୋଇଛି। ସୁରୁଖୁରୁରେ ଯାଆସ କରିପାରୁଛି ଉଭୟ ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ। ଗୋଟିଏ ଟ୍ରେନ୍ ଯିବାକୁ ଆଉ ଆରଟିକୁ ଅପେକ୍ଷା କରିବାକୁ ପଡ଼ୁନି। ଯାତ୍ରୀଙ୍କ ସମୟ ବଞ୍ଚୁଛି, ଶିଳ୍ପ ସଂସ୍ଥାର ସମୟ ଅପଚୟ ହେବାରୁ ରକ୍ଷା ପାଇଛି। ଓଡ଼ିଶାବାସୀଙ୍କ ବିକାଶରେ ଆଉ ପାଦେ ନୂଆ ଅଧ୍ୟାୟ ଯୋଡ଼ିଛି ଭାରତୀୟ ରେଳ। ଦୀର୍ଘ ଦିନରୁ ପ୍ରସ୍ତାବିତ ହୋଇଥିବା ସମ୍ବଲପୁର ତାଳଚେର ରେଳପଥର ଦୋହରୀକରଣ କାମ ସମ୍ପୂର୍ଣ୍ଣ ହେବା ପରେ ଏବେ ଟ୍ରାଫିକ୍ କଞ୍ଜେସନ୍ କମିଛି। ଲୁହାବାଡ଼ ଉପରେ ସୁରୁଖୁରୁରେ ଗଡ଼ିଛି ରେଳଗାଡ଼ି। 168 କିଲୋମିଟର ଲାଇନ୍ ଅତି ଶୀଘ୍ର ସମ୍ପୂର୍ଣ୍ଣ ହୋଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଇଏ ନିର୍ବାଚନ ହେଲା ପରେ ଆଜି ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗକରଣ ହୋଇଗଲାନ। ଏବେ ଟ୍ରେନ୍ ମାନେ ଯେନ୍ ଲେଟ୍ ହେଉଛି ସେଟା ବି ଟିକେ କମିବ। ଟ୍ରେନ୍ ସବୁ ରାଇଟ୍ ଟାଇମ୍ ଚାଲିବ, ଏଇଟା ବଡ଼ କାମ ହେଇଛି। ଆମର ଯେନ୍ ସମ୍ବଲପୁର ହେଲା ପଶ୍ଚିମ ଓଡ଼ିଶାର ବାଣିଜ୍ୟର ପେଣ୍ଠସ୍ଥଳୀ, ତ ଏଇ ରେଲ ଲାଇନ୍ ସଂଯୋଗ ହେବା ଦ୍ୱାରା, ଆଉ ଗୋଟେ ନୂଆ ରେଳ ଲାଇନ୍ ସଂଯୋଗ ହେବା ଦ୍ୱାରା ସମ୍ବଲପୁରରୁ କଟକ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ମଧ୍ୟରେ ବାଣିଜ୍ୟ ସମ୍ପର୍କଟା ବଢ଼ିଗଲା। ତା ସହିତ ଆମର ଯାତ୍ରୀମାନେ ଯିବା ଆସିବା ଲାଗି କଟକରୁ ପୁରୀ, କଟକ ପୁରୀ ସମ୍ବଲପୁରରୁ କଟକ ପୁରୀ ଯିବା ଲାଗି ବି ଆଉ ଟିକେ ସୁବିଧା ସହଜ ହେଲା। ପାଖାପାଖି 169 କିଲୋମିଟର ଦୀର୍ଘ ଏହି ସମ୍ବଲପୁର ତାଳଚେର ରେଳପଥ, ଯାହା ଓଡ଼ିଶାର ପୂର୍ବକୁ ପଶ୍ଚିମ ସହ ଯୋଡ଼େ। ପୂର୍ବରୁ ଏହା ସିଙ୍ଗଲ ଲାଇନ୍ ଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ରେଳଯାତ୍ରୀ। ମାଲବାହୀ ଗାଡ଼ିଗୁଡ଼ିକ ମଧ୍ୟ ଅନେକ ସମୟରେ ଟ୍ରାଫିକ୍ କଞ୍ଜେସନରେ ଫସୁଥିବାରୁ ଚିନ୍ତାରେ ପଡ଼ୁଥିଲେ ଉଭୟ ପୂର୍ବ ଓ ପଶ୍ଚିମରେ ଥିବା ଶିଳ୍ପ ସଂସ୍ଥା, ଯାହାକୁ ନଜରରେ ରଖି ଏହି ରେଳ ଲାଇନ୍ର ଦୋହରୀକରଣ ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। 2011ରୁ ଏ ନିଷ୍ପତ୍ତି ହୋଇଥିଲେ ହେଁ 2018ରେ ମୋଦୀ ସରକାରରେ ଏହି ପ୍ରୋଜେକ୍ଟକୁ ମିଳିଥିଲା ମଞ୍ଜୁରୀ। ଶେଷରେ ମୋଟ 1539.2 କୋଟି ଟଙ୍କାର ବ୍ୟୟ ଅଟକଳରେ ଶେଷ ହୋଇଛି ଏହି ରେଳପଥ ଦୋହରୀକରଣ କାମ। ଏହି ପ୍ରକଳ୍ପରେ ମୋଟ 20 ମେଜର ବ୍ରିଜ୍, 386 ମାଇନର ବ୍ରିଜ୍, ବ୍ରିଜ୍ ଉପରେ 9 ମୁଖ୍ୟ ରାସ୍ତା, ବ୍ରିଜ୍ ତଳେ 40 ରାସ୍ତା ସହ ମୋଟ 40 ଫୁଟ ବ୍ରିଜ୍ର ନିର୍ମାଣ ଶେଷ ହୋଇଛି, ଯାହା ରାଜ୍ୟର ବିକାଶରେ ଯୋଡ଼ିଛି ଆଉ ଏକ ନୂଆ ଅଧ୍ୟାୟ। ବୁଧବାର ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା ଆୟୁକ୍ତ ସମ୍ବଲପୁର ସିଟିରୁ ସମ୍ବଲପୁର ସେକ୍ସନ ଅନ୍ତର୍ଗତ ଦୋହରୀକରଣ କାର୍ଯ୍ୟର ନିରୀକ୍ଷଣ କରିବା ପରେ ଫାଇନାଲ ରିପୋର୍ଟ ପ୍ରଦାନ କରିଛନ୍ତି। ସମ୍ବଲପୁର ତାଳଚେର ଦୋହରୀକରଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହା ଆମ ତାଳଚେରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଆଉ ଏହାର ସମସ୍ତ ଶ୍ରେୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ ତଥା ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଯିବ, କାରଣ ତାଙ୍କର ଦୁଇ ଜଣଙ୍କର ପ୍ରଚେଷ୍ଟା ଆଉ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଆଜି ଏହା ସମ୍ଭବ ହୋଇପାରିଛି। କଂଗ୍ରେସ ସରକାର ତୁଳନାରେ ମୋଦି ସରକାର ଓଡ଼ିଶାକୁ ରେଳ ବଜେଟ୍ରେ ଦେଇଛନ୍ତି ରେକର୍ଡ ଅନୁଦାନ। ଏଥିସହ ଦୀର୍ଘ ବର୍ଷ ଧରି ପଡ଼ି ରହୁଥିବା କାମକୁ ତ୍ୱରିତ ଶେଷ କରିବା ଉପରେ ଦେଉଛନ୍ତି ବିଶେଷ ଧ୍ୟାନ। ସମ୍ବଲପୁର ତାଳଚେରର ଏହି ରେଳ ପ୍ରକଳ୍ପ ଏହାର ଏକ ଜ୍ୱଳନ୍ତ ଉଦାହରଣ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ ଓ ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।